ବର୍ତ୍ତମାନ ଆମେ ଉଷ୍ଟ୍ରାସନ ବ୍ରିଦିଂ ଆଉ ଉଷ୍ଟ୍ରାସନରେ କିଛି ସମୟ ରହିବା। ଆଣ୍ଠୁ ଉପରେ ଛିଡ଼ା ହୋଇଯିବା। ଆଣ୍ଠୁ ଉପରେ ଯନ୍ତ୍ରଣା ହେଲେ କିଛି ବସ୍ତୁ ରଖିବା ଯନ୍ତ୍ରଣା କମ୍ କରିବା ପାଇଁ। ଧୀରେ ଧୀରେ କମରରେ ହାତ ଦେବା, ପଛକୁ ଯିବା, ଏକ ପୁଣି ସିଧା ହେବା, ଦୁଇ ପୁଣି ପଛକୁ ଯିବା ସିଧା ହେବା, ତିନ ପଛକୁ ଯିବା ସିଧା ହେବା, ଚାର ପଛକୁ ଯିବା ସିଧା ହେବା, ପାଞ୍ଚ ଏହି ଅବସ୍ଥାରେ ରହିବା ଯେତେ ସମ୍ଭବ। କମର ଉପରେ ହେଉଥିବା ଷ୍ଟ୍ରେଚ୍କୁ ଅନୁଭବ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଅର୍ଦ୍ଧ ଉଷ୍ଟ୍ରାସନ ସ୍ଥିତିରେ ରହିବା, ପେଟ ଉପରେ ହେଉଥିବା ଷ୍ଟ୍ରେଚ୍କୁ ଅନୁଭବ କରିବା, ଏକ୍ସପାନ୍ସିଭନେସ୍ ଛାତିରେ ଦେଖିବା, ମେରୁଦଣ୍ଡର ଷ୍ଟ୍ରେଚ୍, କମର ଉପରେ ହେଉଥିବା ଷ୍ଟ୍ରେଚ୍କୁ ଅନୁଭବ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଏହି ଅଭ୍ୟାସ 10 ସେକେଣ୍ଡରୁ 30 ସେକେଣ୍ଡ ଆଉ ଧୀରେ ଧୀରେ 2 ମିନିଟ୍ ପର୍ଯ୍ୟନ୍ତ କରାଯାଇପାରେ। ଧୀରେ ଧୀରେ ସିଧା ହେବା ଏବଂ ବସିଯିବା ବଜ୍ରାସନରେ, ଦୁଇ ହାତ ଆଣ୍ଠୁ ଉପରେ ରହିବ। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।